ନମସ୍କାର ବନ୍ଧୁଗଣ, ଦେଖନ୍ତୁ ନର୍ଥ ସେଣ୍ଟ୍ରାଲ ରେଲୱେ ରିକ୍ରୁଟମେଣ୍ଟ 2021 ତରଫରୁ ଆପଣଙ୍କର ନିଯୁକ୍ତି ସୁଯୋଗଟିଏ ରହିଛି, ଯାହାକୁ ଆମ ଓଡ଼ିଶାରେ ଥିବା 30 ଯାକ ଜିଲ୍ଲାର ଉଭୟ ପୁରୁଷ ଓ ମହିଳାମାନେ ଆବେଦନ କରିପାରିବେ। ଏବଂ ସେଥିପୂର୍ବରୁ ମୋର ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଆପଣଙ୍କର ଯେଉଁ ନିଯୁକ୍ତିଟା ରହିଛି ନର୍ଥ ସେଣ୍ଟ୍ରାଲ ରେଲୱେ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ପୋଷ୍ଟ ନେମ୍ ଯଦି ଦେଖିବେ ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ସୁଯୋଗ ରହିଛି। ପ୍ରଥମରେ ଆପଣଙ୍କର ଫିଟର ପଦବୀ, ଦୁଇ ନମ୍ବରରେ ୱେଲ୍ଡର, ଆର୍ମେଚର ୱେଲ୍ଡର, ମେକାନିଷ୍ଟ, କାର୍ପେଣ୍ଟର, ଇଲେକ୍ଟ୍ରିସିଆନ, ପେଣ୍ଟର, ମେକାନିଷ୍ଟ, ୱେର୍ମ୍ୟାନ୍, ଏହିସବୁ ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ସୁଯୋଗ ରହିଛି। ଭ୍ୟାକେନ୍ସି କଥା ଯଦି ଦେଖିନେବେ 1664 ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ସୁଯୋଗ ରହିଛି, ଯାହା ବହୁତ ବଡ଼ ନିଯୁକ୍ତିର ସୁଯୋଗ ରହିଛି ଆମ ଓଡ଼ିଶାର ସମସ୍ତ ପୁଅ ଏବଂ ଝିଅ ପିଲାମାନଙ୍କ ପାଇଁ। ଆପ୍ଲାଏ ମୋଡ଼ କଥା ଯଦି ଦେଖିବେ ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିନେବାର ଅଛି। ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି ଦେଖିବେ ଆପଣଙ୍କର ଯେଉଁ ବେସିକ୍ ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କର ମାର୍କ ସିଲେକ୍ସନ୍ ରହିବ। ଏବଂ ସାଲେରୀ କଥା ଯଦି ଦେଖିବେ ଆପଣଙ୍କର ବହୁତ ଭଲ ଏଥିରେ ସାଲେରୀ ରହିଛି। ଏବଂ ଜବ୍ ଲୋକେସନ୍ ଆପଣଙ୍କର ନର୍ଥ ସେଣ୍ଟ୍ରାଲ ରେଲୱେରେ ଆପଣଙ୍କର ଜବ୍ ରହିବ। ହୁ କ୍ୟାନ୍ ଆପ୍ଲାଏ, ଏହାକୁ ଅଲ୍ ଓଭର୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଏବେ ଆମେ କଥା ହେବା ଏହାର ଯେଉଁ ଏଜ୍ ବିଷୟରେ। ମିନିମମ୍ ଏଜ୍ଟା ଆପଣଙ୍କର 15 ହେଉଥିବ ଏବଂ ମ୍ୟାକ୍ସିମମ୍ ଏଜ୍ଟା ଆପଣଙ୍କର 24 ଇୟର୍ ହେଉଥିବ। ତା ସହିତ ଏଥିରେ ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପ୍ଲିକେସନ୍ ଫିଜ୍ କଥା ଯଦି ଦେଖିନେବେ ଏଥିରେ ଜେନେରାଲ୍ ଏବଂ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଏବଂ ଏସ୍ସି ଏସ୍ଟି ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ମାନେ ବିଲକୁଲ ମାଗଣାରେ ଆବେଦନ କରିପାରିବେ। ପେମେଣ୍ଟ ମୋଡ଼୍ଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ। ଏବେ ଆମେ କଥା ହେବା ଏହାର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ। ଏଜୁକେସନ୍ କଥା ଯଦି ଦେଖିନେବେ ଏଥିରେ ଆପଣ 8ମ 10ମ ପ୍ଲସ୍ ଟୁ କିମ୍ବା ITI ପାସ୍ କରିଥିଲେ ଆପଣ ଏହି ଯେଉଁ ରେଲୱେ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। କିଛି ବି ଡାଉଟ୍ ଥିଲେ ମୋତେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡ।